ଓମ୍ ଶ୍ରୀ ପରମାତ୍ମନେ ନମଃ। ଏକାନ୍ତ ନିଷ୍ଠା ସହକାରେ କର୍ତ୍ତବ୍ୟ କର୍ମ ସମ୍ପାଦନ କରିବା ଗୀତାର ମହତ ଶିକ୍ଷା ଅଟେ। ପ୍ରତ୍ୟେକ ସ୍ୱଗୁଣ ରୂପ ଉଦ୍ଦିଷ୍ଟ କର୍ମକୁ ସୁଚାରୁ ରୂପେ ସମ୍ପାଦନ କରିବା ଉଚିତ। ନିଷ୍ଠା ଓ ନିଷ୍କାମ ସହକାରେ କର୍ତ୍ତବ୍ୟ କର୍ମ ପାଳନ ନ କଲେ ସୃଷ୍ଟି ରହିପାରିବ ନାହିଁ। ସମସ୍ତେ ପଥଚ୍ୟୁତ ହୋଇଯିବାର ସମ୍ଭାବନା ରହିଛି। ଫଳରେ ହିଂସା, ଅରାଜକତା, ଅଧର୍ମ ଆଦି ବୃଦ୍ଧି ପାଇବ। ତେଣୁ କର୍ତ୍ତବ୍ୟ କର୍ମ ସମ୍ପାଦନ ହିଁ ଭଗବତ କର୍ମ ଏବଂ ବିଶ୍ୱ ଲୀଳାମୟଙ୍କର ଯଥାର୍ଥ ଉପାସନା ଅଟେ। କର୍ମଫଳ ଅବଶ୍ୟ ଭୋଗ କରିବାକୁ ହେବ, ତାକୁ ବଶ କରିବା ମନୁଷ୍ୟ ପକ୍ଷରେ ସମ୍ଭବ ନୁହେଁ। କିନ୍ତୁ କର୍ତ୍ତବ୍ୟ ପଥରେ ଅଗ୍ରସର ହେବା ସମସ୍ତଙ୍କ ପକ୍ଷରେ ଅତ୍ୟନ୍ତ ଉପାଦେୟ। କର୍ତ୍ତବ୍ୟଚ୍ୟୁତ ହେଲେ ନିଜର ପତନକୁ ନିୟନ୍ତ୍ରଣ ହେବା ସହ ଅଧର୍ମ ପଥରେ ଅଗ୍ରସର ହେବାକୁ ପଡ଼ିଥାଏ। ଏବେ ଆମେ ଶ୍ରୀମଦ୍ ଭାଗବତ ଗୀତାର ଅର୍ଜୁନ ବିଷାଦ ଯୋଗର 47 ନମ୍ବର ଶ୍ଲୋକ ଅଥବା ଶେଷ ଶ୍ଲୋକ ବିଷୟରେ ଜାଣିବା। ଏଠାରେ ସଞ୍ଜୟ କହୁଛନ୍ତି, ଏବଂ ମୁକ୍ତ୍ୱା ଅର୍ଜୁନଃ ସଂଖ୍ୟେ ରଥୋପସ୍ଥୌ ଉପାବିଶତ୍ ବିସୃଜ୍ୟ ସଶରಂ ଚାପಂ ଶୋକ ସଭିଘ୍ନମାନସଃ। ଋଣଭୂମିରେ ଶୋକରେ ଗଦ୍ଗଦ ମନା ଅର୍ଜୁନ ଏପରି କହି ବାଣ ସହିତ ନିଜର ଧନୁ ତ୍ୟାଗ କରିଦେଇ ରଥ ପଛପଟେ ବସି ପଡ଼ିଲେ। ଏବଂ ଏହିଠାରେ ହିଁ ପ୍ରଥମ ଅଧ୍ୟାୟ ବିଷାଦ ଯୋଗ, ଅର୍ଜୁନ ବିଷାଦ ଯୋଗ ଶେଷ ହୋଇଗଲା। ଓମ୍ ତତ୍ସଦିତ୍। ଶ୍ରୀମଦ୍ ଭାଗବତ ଗୀତା ଉପନିଷତ୍ସୁ ବ୍ରହ୍ମବିଦୟମ୍ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ଅର୍ଜୁନ ବିଷାଦ ଯୋଗ ନାମ ପ୍ରଥମ ଅଧ୍ୟାୟ। ଇତି ବ୍ୟାସଦେବ କୃତ ଲକ୍ଷ ଶ୍ଲୋକୀ ସଂହିତା ଶ୍ରୀମହାଭାରତର ଭୀଷ୍ମ ପର୍ବ ଅନ୍ତର୍ଗତ ଶ୍ରୀମଦ୍ ଭାଗବତ ଗୀତା ଉପନିଷଦରେ ବ୍ରହ୍ମବିଦ୍ୟା ବିଷୟକ ଯୋଗଶାସ୍ତ୍ରରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦରେ ଅର୍ଜୁନ ବିଷାଦ ଯୋଗ ନାମକ ପ୍ରଥମ ଅଧ୍ୟାୟ। ପ୍ରଥମ ଅଧ୍ୟାୟରୁ ଆମେ କ'ଣ କ'ଣ ଶିକ୍ଷା କଲେ ସେ ବିଷୟରେ ଜାଣିବା। ପ୍ରଥମ ଅଧ୍ୟାୟ ରୂପୀ ଗୀତା ଶାସ୍ତ୍ରରେ ଆମେ ଅନେକ ଗୁଡ଼ିଏ ବିଶେଷ କଥା ଦେଖିବାକୁ ବା ଅଧ୍ୟୟନ କରିବାକୁ ପାଉ। ସେଥିମଧ୍ୟରୁ ଶ୍ରେଷ୍ଠ କେତେକ କଥା ହେଲା, ସଂସାର ରୂପୀ କ୍ଷେତ୍ରଟି ଧର୍ମକ୍ଷେତ୍ର, ଯେଉଁଠାରେ ଧର୍ମାଚରଣ କରାଯିବା ବିଧେୟ। ସତ୍ୱଗୁଣ ବୃଦ୍ଧି ପାଇଲେ ପରମ ଶତ୍ରୁ ମଧ୍ୟ ମିତ୍ରବତ୍ ବୋଧ ହୋଇଯାଆନ୍ତି। କର୍ତ୍ତବ୍ୟ ସମ୍ପାଦନ ସମୟରେ ଆତ୍ମୀୟ ସ୍ୱଜନଙ୍କ ପ୍ରତି ଥିବା ମୋହ ଓ ଆତ୍ମୀୟତା, ସ୍ୱାର୍ଥପରତାକୁ ଜଳାଞ୍ଜଳି ଦେବା ଉଚିତ। କୁଳକ୍ଷୟ ଅର୍ଥାତ୍ ପାପ ଆଚରଣ ବୃଦ୍ଧି ହେଲେ ସନାତନ ଧର୍ମ ବିନଷ୍ଟ ହୁଏ। ଧର୍ମ ନଷ୍ଟ ହେଲେ ସମଗ୍ର ବଂଶରେ ପାପ ବ୍ୟାପିଯାଏ। ସନାତନ ଧର୍ମ ଓ କୁଳ ଧର୍ମ ଓ ଆଶ୍ରମ ଧର୍ମ ଲୁପ୍ତ ହୋଇଯାଏ।